ଗୋଟେ ଦୟନୀୟ, ଶୋଚନୀୟ ବା ଭୟାବହ ପରିସ୍ଥିତି। ଆପଣମାନେ ଯଦି ଅବଜର୍ଭ କରିଥିବେ, ପ୍ରକୃତରେ ଆପଣଙ୍କର ପାଖରେ ଆମର ଭାଇମାନେ ବି ଯେତେ ଅଛନ୍, ସମସ୍ତଙ୍କୁ କହୁଛେଁ, ଆପଣମାନେ ସମସ୍ତେ ଏଇଟା ନିଶ୍ଚୟ ହୃଦୟଙ୍ଗମ କରିଥିବେ ବା ଅନୁଭବ କରିଥିବେ ହୃଦୟରୁ ଯେ ଆମର ଯେତେବେଳେ ଏଗ୍ରିମେଣ୍ଟ ଦେଇକି ଯାଇଥିଲେ, ସେ ଜାଗାରେ କେତେଟେ ଆମର ଭଉଣୀମାନେ କୁନି କୁନି ଛୁଆମାନକେ ଧରିକିରି, କିଏ 6 ମାସର ଛୁଆ, କିଏ 8 ମାସର ଛୁଆ, କାହାର 10 ବରଷର ଛୁଆ, ଗୁଟେ ଯୁଡ଼େ କେନ୍ ପରିସ୍ଥିତିରେ କାହିଁ କାହିଁ ଦୂରୁ, 540 କିଲୋମିଟର ଦୂରୁ, 480 କିଲୋମିଟର ଦୂରୁ ହେଁ ସମସ୍ତେ ଆସିଥିଲେ। 5 ତାରିଖ ଜଏନିଂ, 4 ତାରିଖ ଦିନ ଓରିଏଣ୍ଟେସନ୍ ଲାଗି ଫେର୍ ଡିଷ୍ଟ୍ରିକ୍ଟକେ ଯିବା, ଡିଷ୍ଟ୍ରିକ୍ଟକେ ଯାଇକିରି ଫେର୍ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱରରୁ ଫେର୍ ଇନିକେ ଡିଷ୍ଟ୍ରିକ୍ଟକେ ଆଇବାର ଅଛି। ଫେର୍ ଦିନେ 2 ଦିନ ସେନେ ଘର ଦ୍ୱାର କିଛି ଠିକ୍ ନାଇଁ ହୁଏ, ଗୋଟେ ଅନନୋନ୍ ପରିବେଶରେ ଗୋଟେ ଦିନେ 2 ଦିନ ମାନେ ରହିବାର ବି ଗୋଟେ ପରିସ୍ଥିତି ଅଛି। ସେ ଛୁଆମାନଙ୍କର ବା ସେ ମା ମାନଙ୍କର ଯଦି ପରିସ୍ଥିତି ଆପଣ ଦେଖିଥିତେ, ଛୁଆମାନଙ୍କୁ ଛାଡ଼ି ଦେଇଛନ୍ ବାରଣ୍ଡାରେ, ଛୁଆମାନେ ଘେସିରି ଲାଗୁଛନ୍, ଖେଲି ଲାଗୁଛନ୍, କୁନି କୁନି ଛୁଆମାନେ ଆଜ୍ଞା। ଜଣେ ଭାଇଟେ ଆସିଥିଲେ 540 କିଲୋମିଟର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ନିକେ ସେ ଆସିଥିଲେ ଜଗତସିଂହପୁରରୁ। ତାଙ୍କର ୱାଇଫ୍ଟେ ଅଛନ୍, ଛୁଆଟେ ଅଛେ 6 ମାସ କି 8 ମାସର। ଭାଇ ଛୁଆକେ ଧରିଛନ୍, କାନ୍ଦୁଛେ। କିନ୍ତୁ ତାଙ୍କର ମା ସେଦି ଏଗ୍ରିମେଣ୍ଟ କାଣା କରିବି, କେନେ ଲେଖା ସାଇନ୍ କେ କେନେ ସାଇନ୍ ମାରମି, କେନ୍ତା କରମି, ସେନେ ଏଗ୍ରିମେଣ୍ଟ ତାଙ୍କର ସବମିଟ୍ କରବାର୍ ଲାଗି ବା ନିଜର ଯେନ୍ ସ୍ୱାଧୀନତା ବା ନିଜର ଫ୍ରିଡ଼ମ୍କେ ଗିରବି ରଖବାର୍ ଲାଗି ସେ ଅଫିସର ମାନଙ୍କର ନିକେ ସେମାନେ ଯାଇଛନ୍। ଆର୍ ଛୁଆକେ ସେ ଭାଇ, ତାଙ୍କର ହଜବେଣ୍ଡ ଧରିଛନ୍। ମୁଇଁ ତାଙ୍କୁ ପଚାରିଲା ବେଲକେ ଭାଇ କହିଲେ, ଭାଇ, ପାଠ ସାଠ ପଢ଼ିକିରି ବି ଦେଖ କେତେ ଅବସ୍ଥା। ବର୍ତ୍ତମାନ ମୁଇଁ ଗୋଟେ ଜାଗାରେ ଛୋଟିଆ କାମଟେ କରୁଥିଲି, ସେ କାମ ବି ମୋତେ ଛାଡ଼ବାର୍କେ ପଡ଼ବା। ଆଉ ମ୍ୟାଡ଼ାମ୍ ସାଙ୍ଗେ 540 କିଲୋମିଟର ବା 580 କିଲୋମିଟରନୁ ଆସିକିରି ଇ ଡିଷ୍ଟ୍ରିକ୍ଟର ଲାଷ୍ଟ କର୍ଣ୍ଣରରେ ମୋତେ ମିଳିଯାଇছে, ଯେନ୍ଟାକି ଲଙ୍ଗ୍ ଛୁଟି ନି ହେଲେ ଆମେ ଆମର ଗାଁକେ ବି ଯାଇପାରମୁ ବଲିଆ। ମାନେ ଯେନ୍ତା ପୂଜା ଭେକେସନ୍ କିମ୍ବା ସମର ଭେକେସନ୍ ହେଲେ କି ଏକ୍ସମାସ୍ ଭେକେସନ୍ ହେଲେ ଯାଇକିରି ଆମେ ଯାଇପାରମୁ। ନହେଲେ 2 ଦିନ 3 ଦିନ ଛୁଟି ନେଇକିରି ବି ଆମେ ଯିବାରଟା ବି ଆମର ଲାଗି ମାନେ ସମ୍ଭବ ନୁହେଁ ବା ପସିବୁଲ୍ ନୁହେଁ ବୋଲିକିରି ସେ ଭାଇ ଜଣାଉଛନ୍। ମୁଇଁ ସେ କାମ କରି ନାଇଁ ପାରେ ଆଜ୍ଞା। ଆଉ ମୁଇଁ ମ୍ୟାଡ଼ାମ୍ ଯେନ୍ ଚାକିରି କରବେ, ମୁଇଁ ଛୁଆ ଯେତେବେଳେ ସ୍କୁଲ୍କେ ଯିବେ ଆଇବେ ବୋଲେ ମୁଇଁ ଛୁଆକେ ଦେଖା ରେଖା କର୍ମି। ମୋର ତ ଆମର ତ ସାଲେରୀ ବି ଏତେ କମ୍ ଅଛେ ଯେ ବଡ଼ ରୁମ୍ଟେ ବି ଆମେ ନେଇକିନା ରହି ନାଇଁ ପାରୁ, 3000 4000ର ହେଁ, କି ମୋର୍ ସାଙ୍ଗେ କେନ୍ସି ମୋର୍ ମା'କେ ବି ଆନି କିରି ଇନୁ ରଖି ନାଇଁ ପାରୁ। କେନ୍ତା ପରିସ୍ଥିତି ଆଜ୍ଞା। ଏସବୁ ଇମୋସନ୍ ବା ଏସବୁ ଭାବନାକେ ଆପଣ ଅଣଦେଖା ନାଇଁ କରୁନ୍ ଆଜ୍ଞା। ମୁଖ୍ୟମନ୍ତ୍ରୀ ସାର୍, ଶିକ୍ଷାମନ୍ତ୍ରୀ ସାର୍, ପ୍ଲିଜ୍। କାରଣ ମୁଇଁ ମୋର ଏଇଟା ଓଡ଼ିଶା ବା ଆମର ଦେଶ ବହୁତ ଇମୋସନାଲ୍ ଷ୍ଟେଟ୍ ବା ଇମୋସନାଲ୍ କଣ୍ଟ୍ରି ଏ। କାହାରେ ଫିଲିଙ୍ଗସ୍ ସାଙ୍ଗେ ଖେଲବାର୍ ନି। ଆଉ ମୁଇଁ ଆପଣଙ୍କୁ କହୁଛେଁ, ଲାଷ୍ଟ ଟାଇମ୍ ବି ଲାଷ୍ଟ ଗଭର୍ଣ୍ଣମେଣ୍ଟ ଯିଏ ଜାଣା ଥିଲା, ଯେନ୍ଟା ଥିଲା, ସେ କାହାର ଲାଗି କାଣା ନାଇଁ କରି ସେଟା ଅଲଗା ମ୍ୟାଟର ଏ। ଶିକ୍ଷିତ ବର୍ଗକେ ଯେନ୍ ଅବହେଳା ବା ଇଗ୍ନୋର କଲେ, ସେଥିର୍ଲାଗି ସେମାନେ ଆଜ ଅପୋଜିସନ୍ରେ ଅଛନ୍। ଆପଣ ବି ସେମ୍ ଭୁଲ ନାଇଁ କରୁନ୍ ଆଜ୍ଞା। ଶିକ୍ଷିତ ବର୍ଗ, ଶିକ୍ଷକ ଗୋଟେ, ମୁଇଁ ସବୁବେଲେ କହୁଛେଁ, ସମାଜରେ ପରିବର୍ତ୍ତନ ଆନବାର କାହାର ତାକତ ଅଛି ବୋଲେ ଶିକ୍ଷକର ଅଛି। କେ ରୁଟ୍କେ ଚେଞ୍ଜ କରିପାରବା ଜଣେ କର ବୋଲେ ଶିକ୍ଷକ ରହେ। ଆମର ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର, ତାଙ୍କର ସାଙ୍ଗେ, ତାଙ୍କର ଇମୋସନ୍ ସାଙ୍ଗେ, ତାଙ୍କର ଏଜୁକେସନ୍ ସାଙ୍ଗେ ଖେଲବାର୍କେ କେବେ ଚେଷ୍ଟା ନାଇଁ କରୁନ୍ ଆଜ୍ଞା। ନେଲେ ତାର ରେଜଲ୍ଟ ଆପଣ ନିଜେ ଫିଲ୍ କରବେ। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯାହା ବି ହଉ, ପ୍ରାୟ ସମସ୍ତଙ୍କର ଯାହା ବି ମାନେ ଆଗ୍ରିମେଣ୍ଟ ସବମିଟ୍ କରବାର ଥିଲା, ପ୍ରାୟ ସମସ୍ତେ ସବମିଟ୍ କରିଦେଇଥିବେ, ଏଇଟା ମୁଇଁ ଆଶା କରୁଛେଁ। ମାନେ ଏଇଟା ଗୋଟେ ଏନ୍ତା ମାନେ ପରିସ୍ଥିତି ଏ ଯେ ଟିକେ ହସ ଟିକେ ଲୁହ ବଲବାର ଭଳିଆ, ଟିକେ ଖୁସି ଟିକେ ଦୁଃଖ ଭଳିଆ ମାନେ ପରିସ୍ଥିତି ଏ। ଇଆଡ଼େ ଗୋଟେ ସାଇଡ଼୍ରେ ଚାକିରିଟା ପାଇଲୁ ବୋଲିକିରି ମାନେ ଖୁସି ହେବାର ସମୟ, ଆରୁ ତାର ଅଦର ସାଇଡ଼୍ରେ ପାରାଲେଲି ସମାନ୍ତରାଳ ଭାବରେ ମାନେ ପାଇଲି ତ କାଣା ପାଇଲି, କାହାକେ କାଣା କହିମି, କାଏଁ ଚାକିରି ପାଇଲି, ମୋତେ ଦରମା କେତେ ମିଲୁଛେ, ଏଇଟା କେନ୍ତା କରି ମୋତେ ଜଣାମି, ମୋର ସମାଜରେ କାଏଁ ଭ୍ୟାଲ୍ୟୁ ରହିଯିବା, ଲୋକ ବା ସମସ୍ତଙ୍କର ଆଗେ ଥଟ୍ଟା ପରିହାସର ମୁଇଁ ପାତ୍ର ହେଇଯିମି, ଏ କଥାଟା ବି ଭାବିକିରି ଦୁଃଖ ଲାଗୁଛେ। ସୋ। ଫ୍ରେଣ୍ଡସ୍, ବର୍ତ୍ତମାନର ପରିସ୍ଥିତି ଏନ୍ତା ଏ ଯେ ସମସ୍ତେ ଆମେ ଚାହୁଁଛୁ କି ନିଶ୍ଚିତ ଭାବରେ ଯେହେତୁ ଆମର ପ୍ରୋସେସଟା ଏତେ ଲେଙ୍ଗଦି ହେଇଗଲାନ, ଏତେ ଲମ୍ବା ହେଲାନ, ଏତେ ମାନେ ଲିଙ୍ଗରିଂ ହେଲାନ, ତ ଆମେ ନିଶ୍ଚିତ ଭାବରେ ଆମେ ଚାହେମା ଯେ ପହିଲେ ସମସ୍ତେ ଫାର୍ଷ୍ଟ ଜଏନିଂ କରିଦଉଁ, ତାରପରେ ଆମର ହକ୍ର ଲଢ଼ାଇ ଲଢ଼ମା ସମସ୍ତେ ମିଶିକରି। ସମସ୍ତେ ମିଶିକରି, ଏଇଟା କେନ୍ସି ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶାର କଥା ନୁହେଁ। ସମସ୍ତେ ମିଶିକିରି ଆମେ ଯେତେ ବି ଆମର ଜୁନିୟର ଟିଚର ଆମେ ଅଛୁଁ, ସ୍କିମାଟିକ୍ ତ ମୁଇଁ ବିଲକୁଲ ବି ନାଇଁ ଲଗାଏ। ସ୍କିମାଟିକ୍ ବିଲକୁଲ ବି ଲଗାବାର କିଛି ବି ଜରୁରତ ନାଇଁନ। ଇନୁ ଜବରଦସ୍ତିର ସ୍କିମାଟିକ୍ଟା ଆମର ଉପରେ ଗୋଟେ ଅଭିଶାପଟେ ମାନେ ଲଦି ହେଇଛେ। କିଛି ଲୋକଙ୍କର ମାନେ ସ୍ୱାର୍ଥ ଲାଗି, ନିଜର କିଛି ବ୍ୟବସାୟ ଲାଗି, ଫାଇଦା ଲାଗି। ବର୍ତ୍ତମାନ 2024 ଚାଲିଲାନୁ, ସିଙ୍ଗଲ ଇଞ୍ଜିନ୍ ସରକାର ଯାଇକରି ଡବଲ ଇଞ୍ଜିନ୍ ସରକାର ଆସିଲେନ। ଗୋଟିଏ ସରକାରରୁ ଅନ୍ୟ ସରକାରର ପରିବର୍ତ୍ତନ ହେଲାନ। ସେମାନେ ନିଜେ ପ୍ରମିସ୍ କରିଥିଲେ ବା ନିଜେ ମ୍ୟାନିଫେଷ୍ଟୋରେ ସେମାନେ ଲେଖିକିରି ଆସିଥିଲେ ବା ଭୋଟ ଭିକ୍ଷା କରିଥିଲେ ଯେ ଆମେ ସରକାରରେ ଆସିଲା ପରେ ଏସବୁ ଜିନିଷ ମାନେ ଆମେ ପରିବର୍ତ୍ତନ କରମୁ ଆର୍ ଏଇ ଜିନିଷ ମାନେ ସୁଧାର ଆନମୁ। ସମାଜରେ ଯେନ୍ତା ଗୋଟେ କୁସଂସ୍କାର ଥିଲା, ଯେନ୍ତା ସତୀଦାହ ପ୍ରଥା ୟା ଯେନ୍ତା କି ଆମର ବାଲ୍ୟ ବିବାହ ପ୍ରଥା, ସେଇଭଳିଆ ଏଇଟା ଗୋଟେ କୁସଂସ୍କାର। ଏ ଗୋଟେ ସମାଜର ଜଣେ ଆଦର୍ଶ ଗୁରୁତୁଲ୍ୟ ବୋଲେ ପିତାମାତା ତୁଲ୍ୟ, ଭଗବାନ ତୁଲ୍ୟ ଶିକ୍ଷକଙ୍କର ସାଙ୍ଗରେ ଛଳନା କରବାରଟା, ତାଙ୍କର ସାଙ୍ଗେ ଠକାମି କରବାରଟା, ତାଙ୍କର ସାଙ୍ଗେ ରାଜନୀତି କରବାରଟା, ଏଇଟା ଗୋଟେ କୁସଂସ୍କାର ସଙ୍ଗେ ସମାନ, ଏଇଟା ମୁଇଁ ମାନସି। କିନ୍ତୁ ପରିସ୍ଥିତି ଏନ୍ତା ଏ ଯେ କିଛି ବି ମାନେ ଭାଇଲେଣ୍ଟ ହେବାରଟା ଠିକ୍ ନୁହେଁ। ସେ ସାଇଲେଣ୍ଟଲି କେନ୍ତାକିରି ମାନେ ଫାଷ୍ଟ ଆମେ ଜଏନିଂ କରିଦେମା, ଏଇଟା ସମସ୍ତଙ୍କର ଗୋଟେ ପ୍ରଧାନ ବା ପ୍ରଥମ କର୍ତ୍ତବ୍ୟ ବୋଲିକିରି ଆମେ ସମସ୍ତେ ଏଟାକେ ଆମେ ଭାବୁଛୁଁ। ଆର୍ ନିଶ୍ଚିତ ଭାବରେ ଆମର ଜଏନିଂ ବି ଆରୁ ଜହ ସମିଆ ନାଇଁନ, ବହୁତ କମ୍ ଦିନ ରହିଗଲା। ଓରିଏଣ୍ଟେସନ୍ ସରିଯିବା 5 ତାରିଖ, ତାରପରେ ଆସୁନ୍ ଆସୁନ୍ 6 ତାରିଖ କି 7 ତାରିଖ ଆମର ଜଏନିଂ ହେଇଯିବା। ତାରପରେ ଆମର ପୂଜା ଭ୍ୟାକେସନ୍, ତାରପରେ ଆଫ୍ଟର ପୂଜା ଭ୍ୟାକେସନ୍ 18 କି 19 ତାରିଖରୁ ଆମର ରେଗୁଲାର ଡ୍ୟୁଟି। ତାରପରେ ଆମର କାଣା, ସରକାର ଆଜ ତଲକ ବି କେନ୍ସି ବି ପ୍ରତିଶ୍ରୁତି ନୁହେଁ ଦିଅନ୍ତ ୟା କେନ୍ସି ବି ଗଣମାଧ୍ୟମରେ ଏମାନେ କିଛି ବି ଡିକ୍ଲେୟାର ନୁହେଁ କରନ୍ତ ଯେ ଆପଣମାନଙ୍କର ସ୍ୟାଲେରୀଟା 11,000 ନୁହେଁ ଆଜ୍ଞା, ଆପଣମାନେ 20,000 ପାଇବେ କି 18,000 ପାଇବେ କି 25,000 ପାଇବେ କି 35,400 ପାଇବେ। କିଛି ବି ଏମାନଙ୍କର ମନୋବୃତ୍ତି ସେ ତାର ପ୍ରତି ଅଛେ ଭଳିଆ ବି ପରିଲିଖିତ ନାଇଁ ହେବା ଏମାନଙ୍କର ସ୍ପିଚ୍ ଶୁଣଲା ବେଲକେ। ତ ଆମେ କାଣା କର୍ମା ଆଜ୍ଞା? ଅପେକ୍ଷା କର୍ମା। ଆଉ ନିଶ୍ଚିତ ଭାବରେ ଆମେ ଅପେକ୍ଷା ହିଁ କରିପାରମା ବର୍ତ୍ତମାନ। ଆର୍ ମୋର ଆଶା ତଥା ଦୃଢ଼ ବିଶ୍ୱାସ ଅଛେ ଯେ ନିଶ୍ଚିତ ଭାବରେ ଅପେକ୍ଷାର ଫଲ ମିଠା ହେସି ବୋଲିକିରି ଶୁଣବାର୍କେ ମିଲିଛେ, ଶୁଣବାର୍କେ ମିଲ୍ସି। କିନ୍ତୁ ଏଥର ଆଶା ବି ଅଛେ ଯେ ଅପେକ୍ଷାର ଫଲ କିଛି ମିଠା ହଉ ବୋଲିକିରି। ଆମର ଯିଏକି ଜଣେ ଶିକ୍ଷକ ଥିଲେ ନିଜେ, ଆର୍ ଆଜ୍ ସେ ଶିକ୍ଷକ ଥାଇକିରି ଆଜ୍ ତାଙ୍କର ଜର୍ଣ୍ଣି ଗୋଟେ ଓଡ଼ିଶାର ବା ଗୋଟେ ରାଜ୍ୟର ଶ୍ରେଷ୍ଠ ନାଗରିକ ବା ମୁଖ୍ୟମନ୍ତ୍ରୀ ପଦକେ ସେ ଆସିଛନ୍। ତ ନିଶ୍ଚିତ ଭାବରେ ଶିକ୍ଷକଙ୍କର ବିଷୟରେ କିଛି ଭଲ ହିଁ ଚିନ୍ତା କରିବେ ବୋଲିକିରି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଆଉ କାଲି କଳିଙ୍ଗ ଆମର ଓରିଏଣ୍ଟେସନ୍ 5 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମରେ ମୁଖ୍ୟମନ୍ତ୍ରୀ କିଛି ଆମର ଜୁନିୟର ଟିଚରମାନଙ୍କର ଲାଗି କିଛି ଭଲ କିଛି ଘୋଷଣା କରିବେ। ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେଇପାରବା, ସେମାନେ କେନ୍ତା ଖୁସିରେ ରହିପାରବେ, ଆର୍ ଖୁସିରେ ରହି ସାରିଲା ପରେ ଆମର ଦେଶର ଭବିଷ୍ୟତ ବା ଆମ ରାଜ୍ୟର ଭବିଷ୍ୟତ, ଆମର ଯେନ୍ ଶିଶୁମାନେ ଅଛନ୍, ଭବିଷ୍ୟତ ଗଢ଼ବାର୍ ବା ଭବିଷ୍ୟତ ନିର୍ମାଣ କରବାରେ ଆମର ଶିକ୍ଷକମାନଙ୍କର ଯୋଗଦାନ କେନ୍ତାକିରି ବେଶୀ ସେ ବେଶୀ ହେଇପାରବା, ସେଥିର ବିଷୟରେ ଚିନ୍ତା କରବେ ବା ଗୁଣାତ୍ମକ ଶିକ୍ଷା ଦେଇକିରି କେନ୍ତା ଆମର ଶିକ୍ଷାର ପୁନର୍ଗଠନ କରବେ ବା ଶିକ୍ଷାର ଉନ୍ନତି କେନ୍ତା କରବେ ବା ଆମର ଭବିଷ୍ୟତ ନିର୍ମାଣରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କାଣା ତାଙ୍କର କଣ୍ଟ୍ରିବ୍ୟୁସନ୍ ହୋଇପାରବା, ସେ ବିଷୟରେ ଚିନ୍ତା କରବେ। ତ। ଲାଷ୍ଟ ଟାଇମ୍ ବି ଏନ୍ତା ଗୁରୁ ଦିବସ ଗୋଟେ ପଳେଇଗଲା। ଗୁରୁ ଦିବସ ଦିନ ଆମେ ବହୁତଟେ ପଜିଟିଭ୍ ହୋପ୍ ରଖିଥିଲୁ କି ଆମେ ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ବା କେନ୍ସି ଆମର ଏଜୁକେସନ୍ ମିନିଷ୍ଟରଙ୍କ ମୁହଁରୁ ନିଶ୍ଚିତ ଭାବରେ ଶିକ୍ଷକଙ୍କର ଲାଗି କିଛି ନା କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଶୁଣମୁ ବୋଲିକିରି। କିନ୍ତୁ ସେଟା ତ ପଜିଟିଭ୍ ନାଇଁ, ଗୋଟେ ନିରାଶଜନକ ମାନେ ଗୋଟେ ଖବର ବା ନ୍ୟୁଜ୍ ଆମକେ ଶୁଣବାର୍କେ ମିଳିଥିଲା। ତ ଆଶା ଅଛେ ଯେ କଳିଙ୍ଗ ଷ୍ଟାଡିୟମରୁ ନିଶ୍ଚିତ ଭାବେ ଏଜୁକେସନ୍ ମିନିଷ୍ଟର ହଉ କି ଆମର ଚିଫ୍ ମିନିଷ୍ଟର ହଉ, ନିଶ୍ଚିତ ଭାବରେ ଜୁନିୟର ଟିଚରମାନଙ୍କର ଲାଗି ଗୋଟେ ଭଲ କିଛି ଘୋଷଣା କରିବେ ବୋଲିକିରି ଆଶା ତଥା ଦୃଢ଼ ବିଶ୍ୱାସ। ଆଉ ଆଜ୍ଞା, ଏଇଟା ଆମର ଏଜୁକେସନ୍ ମିନିଷ୍ଟର, ଆମର ମୁଖ୍ୟମନ୍ତ୍ରୀକେ ସିଧା ସିଧା ରିକ୍ୱେଷ୍ଟ ବି ଏ ଯେ ଆପଣ ମାନେ ଗୋଟେ ଜିନିଷକେ ଦେଖିକିରି, ଯେନ୍ତା ବିଲେଇ ଲୁକି ଲୁକିକିରି ବା ଚୋରି କରି କ୍ଷୀର ପିଉଥିସି, କିନ୍ତୁ କିଏ ଦେଖିଦେଲେ ଆଖି ବୁଜି ଦେସି ଆର୍ ସେଟାକେ ଲାଗ୍ସି କି ମତେ କେହି ନାଇଁ ଦେଖବାର। ହେନ୍ତା ନାଇଁ ଆଜ୍ଞା, ସମସ୍ତେ ଯେତେ ବି ଶିକ୍ଷିତ ଲୋକ ଅଛନ୍, କେନ୍ସି ବି ପ୍ରଫେସନର, ଆଜ୍ ଆମେ କେନ୍ସି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ଗଲା ବେଲକେ କେନ୍ସି ଆମେ ବିଡ଼ିଓ ନିକେ କି କେନ୍ସି ତହସିଲଦାର ନିକେ ଯାଉଛୁଁ, ସିଏ ବି କହୁଛନ୍ ଯେ ସବୁ ଜାଗାରୁ ତମର ଠିକାକର୍ମୀଟା ଉଚ୍ଛେଦ ହେଇଗଲା ଆର୍ ତମର ଶିକ୍ଷକମାନକେ ଏଇଟା କାଁ ତମର ସାଙ୍ଗେ କାଣା ଏଇଟା ଗୋଟେ ଖେଳନା କରାଯାଉଛି ହୋ? ହେଁ, ତମର ସାଙ୍ଗେ ଏଇଟା ଗୋଟେ କାଣା ଏଇଟା ମାନେ ଉପହାସ ପରିହାସ କଲା ଭଳିଆ ଗୋଟେ କରାଯାଉଛି ଏଇଟା। ନାଇଁ, ଏଇଟା ଉଚ୍ଛେଦ ହେବାର କଥା ସମସ୍ତେ କହୁଛନ୍ ଆଜ୍ଞା। ସମସ୍ତେ କହୁଛନ୍ ଯେ ନିଶ୍ଚିତ ଭାବେ ପ୍ରାଇମେରୀ, ଅପର ପ୍ରାଇମେରୀ ଯେନ୍ ଆମର ଟିଚର ଅଛନ୍, ତାଙ୍କର ସାଙ୍ଗେ କିଛି ଗୋଟେ ଅନ୍ୟାୟ ହେଉଛେ। ତ ଆପଣ ଗୋଟେ ମୁଖ୍ୟମନ୍ତ୍ରୀ ବା ଆପଣ ଜଣେ ଗଣଶିକ୍ଷା ମନ୍ତ୍ରୀ, ଆପଣ କାଣା, ଆପଣଙ୍କୁ କାଣା କିଛି ଜଣା ନାଇଁ ନ କାଁ ଯେ ଟିଚର ମାନଙ୍କର ସମସ୍ୟା କାଣା? ଆପଣ ଚାହେଁସନ୍ କେଁ ଯେ ଏମାନେ ଜଏନିଂ କରୁନ୍ କରୁନ୍ କିଛି ଅସୁବିଧାର ସମ୍ମୁଖୀନ ହଉନ୍ ଆର୍ ଫିର୍ ଷ୍ଟ୍ରେସ୍ରେ ଆସିକିରି ଯାଇକିରି ରାଜରାସ୍ତାରେ ଧାରଣା ଦଉନ୍? ସବୁବେଳେ ଶୁଣବାର୍କେ ମିଲୁଛେ ଯେ ସ୍କୁଲର କେନ୍ତା କଲର୍ ଚେଞ୍ଜ ହେବା, ଛୁଆମାନଙ୍କର କାଣା ଡ୍ରେସ୍ କୋଡ୍ ଚେଞ୍ଜ ହେବା। ଇଟା ଆଜ୍ଞା ଗୁଣାତ୍ମକ ଶିକ୍ଷାର ଗୋଟେ ଉଦାହରଣ ବା ଶିକ୍ଷା ପ୍ରତି ସକାରାତ୍ମକ ଚିନ୍ତା ବା ମନୋଭାବର ଏଇଟା ଲକ୍ଷଣ ନୁହେଁ ଆଜ୍ଞା। ଡ୍ରେସ୍ କୋଡ୍ ଚେଞ୍ଜ କରବାରଟା କି କଲର୍ ମାରବାରଟା ଏଇଟା ସେକେଣ୍ଡାରୀ ଅପସନ୍ ହେ। ପ୍ରାଇମେରୀ ଅପସନ୍ କାଣା? କେନ୍ତା ଛୁଆକେ ଗୁଣାତ୍ମକ ଶିକ୍ଷା ମିଲବା, ଛୁଆକେ କେନ୍ତା ଗୁଣାତ୍ମକ ଶିକ୍ଷା ମିଲବା, ସେଟା ରହିବାର କଥା ଆପଣମାନଙ୍କର। କିନ୍ତୁ ଆପଣ କାଣା ଆପଣ ପ୍ରମିସ୍ କରିଥିଲେ, କାଣା କରବାର୍ କି ଯୋଜନା, କାଣା କରୁଛନ୍, ସେ କଥା ବି ଟିକେ ଚିନ୍ତା କରୁନ୍। ହେଁ, ଆଜ 12,000 କି 15,000, ନିଶ୍ଚିତ ଭାବେ ଏଇଟା ଫ୍ୟାକ୍ଟ ଯେ 20,000 ଜାଗାରେ 2023 ଟିଚର ବୋଲି ଲେଖା ହଉଛି, କିନ୍ତୁ 24ରେ, 24ର ଲାଷ୍ଟକେ ଏଇଟା ପୋଷ୍ଟିଂ ଦିଆଯାଉଛି। ଆଉ ଏଇଟା ବି ଫ୍ୟାକ୍ଟ ଯେ କେନ୍ସି ୱେଟିଂ ଲିଷ୍ଟ ନାଇଁ ରହେ, ସେକେଣ୍ଡ ଲିଷ୍ଟ ନାଇଁ ଆସେ। ମାନେ ହାର୍ଡଲି 12-13 ହଜାର ପିଲା ଜଏନ୍ କରିବେ 20,000 ଜାଗାରେ। କେତେ ପଇସା ସେଭିଂ କରାହଉଛି ଆଉ ଶିକ୍ଷକମାନଙ୍କର ହିଁ କାଁ? ବିଭିନ୍ନ ଯୋଜନା, ଅମକା ଯୋଜନା, ଢିମକା ଯୋଜନା, କେତେ ପ୍ରକାର ଯୋଜନାରେ ଫ୍ରି ଅଫ୍ କଷ୍ଟ ପଇସା ବାଣ୍ଟୁଛନ୍। କେତେ ହୋର୍ଡିଂ, କେତେ ପୋଷ୍ଟର, କେତେ ଯେ ଇଲେକ୍ସନ କ୍ୟାମ୍ପେନିଂ, କେତେ ରେଲି, କେତେ ଭୁଜି, କାଣା କରିକିରି ଫ୍ରି ବିଜ୍ ଫୁକଟିଆ ଦେଇକିରି ଲୋକକୁ କେନ୍ତା ମତାବାରଟା। ଯିଏ ହକ୍ କାମ କରୁଛେ ସାର୍, ସେଟାକେ ତାର ଉଚିତ ପାଉଣା ଦିଆଯାଉ, ତାର କାମର ତାର ମୂଲ୍ୟ ଦିଆଯାଉ। ଆଜି ଗୋଟେ ଆମର ଘରକେ ଯଦି କିଏ ଜଣେ କାମଟେ କରିବାକୁ, ସାଧାରଣ ଗୋଟେ ଯେନ୍ କର୍ନି ଗୋଟେ ଧରିକିରି ମିସ୍ତ୍ରୀ ଗୋଟେ ଆସୁଛେ, ସେତାକେ ବି ଆମେ 600ରୁ 700 ଟଙ୍କା ଦଉଛୁଁ। ତାରପରେ ପିଇବା ଖାଇବାର ଅଲଗ ସେ ଦିଆ ହଉଛେ। ଗୋଟେ ଶିକ୍ଷକ ଗୋଟେ, ଯେ କି ଏଣ୍ଟ୍ରାନ୍ସ ଦେଇକିରି, ଅଲ୍ ଓଡ଼ିଶା ଏଣ୍ଟ୍ରାନ୍ସ ଦେଇକିରି ସେ ଗୋଟେ ଶିକ୍ଷକ ହେଲା, 2 ବର୍ଷ ବୋର୍ଡ ଏକ୍ଜାମ ଦେଲା, ଫିର୍ ଓଟିଇଟି ଏକ୍ଜାମ ଦେଇକିରି କ୍ଲିୟର କଲା, ଫିର୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ ଲକ୍ଷେ ପିଲାରୁ ସେ 12-13 ହଜାର ଭିତରେ ଆସିଲା, ତାକେ ପର ଡେ 300 ଟଙ୍କା, ହେଁ, ଇଟା କାଣା ଆଜ୍ଞା? ଆଉ ଗୋଟେ ଜିନିଷ ଭାଇମାନେ, ଆମେ ସମସ୍ତେ ଇଟା ଆମେ ଅବଜର୍ଭ କରିଥିମା, ଫିଲ୍ କରିଥିମା ଯେ ଯେତେବେଳେ ଏଗ୍ରିମେଣ୍ଟ ପେପର କିଏ ନିଜର ଆଜାଦିକେ, ଆଜ 2024 ମସିହାରେ କିଏ ବି ଯେ କେହି ବି ନିଜର ଆଜାଦିକେ କାହାର ହାତେ ସୌପି ଦେବାର ଲାଗି, ଆରେ ଯିଏ ଆମକେ ମା ବାପା ମାନେ ଜନ୍ମ କରିକିରି ଖିଆ ପିଆ, ପଢ଼ା ଲିଖା, ସବୁ ସାରା ସମ୍ପତ୍ତି ଦେଇକିରି ଆଜ ଏତ୍କି ଦୂର କରିଛନ୍ ଆମର ଲାଗି, ତାଙ୍କର ହାତେ ବି ଆମର ଜୀବନକେ। ମାନେ ତାକର ହାତେ ସପି ଦେବାର୍ ଲାଗି ଆମେ ନାରାଜ। ଆମେ ଆମର ହିସାବେ ଜିନ୍ଦଗି ଜିଇବାର୍ ଲାଗି ଚାହେଁସୁଁ, ଆମର ହିସାବରେ କାମ କରବାର୍ ଲାଗି, ଆମର ହିସାବରେ ପଢ଼ା ଲିଖା, ଆମର ଲାଇଫଷ୍ଟାଇଲ୍ରେ ଆମେ ନିଜର ଫ୍ରିଡ଼ମ୍ ହିସାବରେ ଆମେ ଜିଇବାର୍ ଲାଗି ଚାହେଁସୁଁ। କିନ୍ତୁ ଆମର ଫ୍ରିଡ଼ମ୍ କି ଅଲଗା ଲୋକର ହାତେ ଆମେ ଜଏନ୍ କରବାର ପୂର୍ବରୁ ଆମେ ସପି ଦେଉଛୁ। କେସି ବି ଅନ୍ୟାୟ ଅତ୍ୟାଚାର ଯାହା ବି ଆମର ଉପରେ କରବେ, ଆମେ ସହେମୁ। ଆର୍ ଆପଣ ଯେତେ ଅତ୍ୟାଚାର ଅନ୍ୟାୟ କରଲେ ବି ଆମେ କେନ୍ସି କମ୍ପ୍ଲେନ୍ ନାଇଁ କରୁ, ହସି ହସିକିରି ସେଟାକେ ଆମେ ଗ୍ରହଣ କରୁ। ମୁସ୍କିଲ ହେ ଆଜ୍ଞା, ଯେ ଗୋଟେ ଶିକ୍ଷକଟେ ମାନେ ତାର ମେଣ୍ଟାଲିଟି ଉପରେ କାଁ ପ୍ରଭାବ ପଡ଼ିଯିବା ଯେ ଜଏନିଂ କରବାର ପୂର୍ବରୁ ତାର ସାଧାରଣ ଭାବନାକେ ବି ଚିହ୍ନି ନିଆ ହଉଛେ, ତାର ହକ୍କେ ଚିହ୍ନି ନିଆ ହଉଛେ। ତାର ମାଇଣ୍ଡରେ ପଜିଟିଭନେସ୍ ଭଳିଆ କେନ୍ସି ଜିନିଷଟେ ନାଇଁନ, ଯେନ୍ ପଜିଟିଭନେସ୍ଟା କି ଯାଇକିରି ଛୁଆମାନଙ୍କର ଉପରେ ସେ ବାଣ୍ଟିଥିତା ବା ସେ ତାର ପ୍ରଭାବଟା ଜଣା ପଡ଼ିଥିତା, ଖୁସିରେ ଯେନ୍ ପାଠ ପଢ଼େଇ ପାରିଥିତା। ସବୁବେଲେ ତାକେ ଏନ୍ତା ଲାଗୁଥିବା ଯେ ମୁଇଁ ବେଠି ଖଟୁଛେ, ମୂଲିଆଟେ ଖଟୁଛେ, ଏଇଟା ଆମର ସ୍କୁଲର ପିଅନରୁ ମୁଇଁ କମ୍ ସାଲେରୀ ପାଉଛେ, ଆର୍ ମୁଇଁ କାଣା ମୁଇଁ କରିପାରମି। ମ୍ୟାକ୍ସିମମ୍ ଏଇଟା ଥଟ୍ ଆସବା ନିଶ୍ଚୟ, ଯେହେତୁ ସେ ବହୁତ ତାର ମାନେ ଏଜୁକେସନ୍ ଷ୍ଟ୍ରଙ୍ଗ ହେ, ବହୁତ ଷ୍ଟେପ୍ ସେ କମ୍ପିଟିସନ୍ରେ ମାନେ ସେ ନିଜେକେ ପ୍ରମାଣିତ କରିଛେ ଯେ ମୁଇଁ ତା ଅଲଗା ପିଲାନୁ ବେଟର୍ ହେ ବୋଲିକିରି, ଆରୁ ଏତ୍କି ମେହନତ କରିକିରି ଇ ଜାଗାକେ ପହଞ୍ଚିଛେ। ସାର୍, ଆପଣ ପ୍ରମିସ୍ କରିଥିଲେ, ଫ୍ରି ବିଜୁଳି 300 ୟୁନିଟ୍ ଦେବାର ଥିଲା। ଆପଣ ମାନେ ମା ମାଉସୀ ମାନକେ, ଯେତେ ସବୁ ମା ମାଉସୀ ମାନକେ 1000 ଟଙ୍କା ଲେଖା ଭତ୍ତା ଦେବାର ଥିଲା। ଆପଣ ମାନେ ସମସ୍ତଙ୍କୁ 3-3 ହଜାର 60 ବରଷ ପରେ ଯେନ୍ ଆପଣ ଦେବାର ଥିଲା ଭତ୍ତା, ଆର୍ କେତେ ବି ଜିନିଷ ମାନେ ଦେବାର ଥିଲା। ସେ 3100 ଟଙ୍କା ଧାନ କୁଇଣ୍ଟାଲ କେବେନୁ ଦେବେ, ସେଟା ଛାଣୁ। ଏତ୍କି ଏତ୍କି ମାନେ ଶିକ୍ଷିତ ବର୍ଗ ବା ଟିଚରଙ୍କର ସାଙ୍ଗରେ ଛଳନା, କପଟ ବା ରାଜନୀତି ନି କରୁନ୍ ସାର୍। ମୋର ରିକ୍ୱେଷ୍ଟ ହେ, ଆପଣ ସରକାରରେ ଆସିଛନ୍, ଆମେ ବି ଚାହେଁସୁଁ ଯେ ପରିବର୍ତ୍ତନ ହେବାର କଥା। ଡେମୋକ୍ରେଟିକ୍ କଣ୍ଟ୍ରି ଆମର ତ ନିଶ୍ଚିତ ଭାବେ ସତ୍ତାର ପରିବର୍ତ୍ତନ 5 ବର୍ଷରେ ଥରେ ହେବାର କଥା। କାହିଁଥିଲେ ଲାଗି? ସବୁ ଲୋକମାନଙ୍କର ସୁବିଧା ଲାଗି। ଆଉ ଜଣେ ବାପର ଚାକିରି ଭଳିଆ ବହୁତ ଦିନ ମାନେ ରହିବାଟା ଠିକ୍ ନୁହେଁ। କିନ୍ତୁ ଫିର୍ ବି ଗୁଟେ ଯୋଡ଼େ ଟର୍ମ ଆପଣ ରହୁନ୍ আর କିଛି ପରିବର୍ତ୍ତନ କରୁନ୍। ଲୋକଙ୍କର ଆଖିରେ ରହିବା ଲାଗି ନାଇଁ ଆଜ୍ଞା, ଲୋକଙ୍କର ହୃଦୟରେ ରହିବା ଲାଗି ଚେଷ୍ଟା କରନ୍ତୁ। ଛକମାନଙ୍କର ନାଁ, ଗାଁ ମାନଙ୍କର ନାଁ, ଷ୍ଟାଡିୟମର ନାଁ, ସ୍କୁଲର ମାନେ କଲର୍, ଡ୍ରେସ୍ କୋଡ୍, ବସ୍ର କଲର୍, ଇଟା ଚିରସ୍ମରଣୀୟ ନୁହେଁ ଆଜ୍ଞା। ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ନୂଆ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ୍, ପିଲାଙ୍କୁ ହ୍ୟୁଜ୍ ମାତ୍ରାରେ as per their skills and training and education ମାନେ ରିକ୍ରୁଟମେଣ୍ଟ ବା ଆପଏଣ୍ଟମେଣ୍ଟ ଦେବାର, କଲ୍ଟିଭେସନ୍ସରେ କିଛି ବା ଚାଷ କାମରେ କିଛି ରିଫର୍ମ ଆନବାରଟା, ବିଜନେସ୍ରେ କିଛି ରିଫର୍ମ ଆନବାରଟା, ଏଜୁକେସନ୍ସରେ କିଛି ମାନେ ଡେଭଲପମେଣ୍ଟ ବା କିଛି ବେହତର କରବାରଟା, ଇଟା ଆଜ୍ଞା, ଇଟା କରବାର୍କେ ଚେଷ୍ଟା କରୁନ୍। ମୋର ରିକ୍ୱେଷ୍ଟ ହେ ଯେ ଆମର ଓରିଏଣ୍ଟେସନ୍ ଦିନ ନିଶ୍ଚିତ ଭାବରେ ଶିକ୍ଷକଙ୍କର ମନରେ ଗୋଟେ ଆଶାର କିରଣ ବା ଗୋଟେ ଖୁସିର ଲହରୀ ଖେଲିଯିବା ଭଳିଆ କିଛି ନିଷ୍ପତ୍ତି ନେଇକିରି ଗୋଟେ ଡିକ୍ଲେୟାର କରୁନ୍, ତାକି ଶିକ୍ଷକମାନେ ଯାଉନ୍ ଯାଉନ୍ ମାନେ ଉଚିତ ଶିକ୍ଷା ବା ଯେନ୍ ପଜିଟିଭ୍ ତାଙ୍କର ଏଫର୍ଟ ରହିବା ବା ଗୁଣାତ୍ମକ ଶିକ୍ଷା ସେମାନେ କେନ୍ତା ଦେଇପାରିବେ, ସେଥିଲାଗି ଆପଣ ପ୍ରୟାସ କରୁନ୍ ସାର୍। ନମସ୍କାର।